ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମାଟିହାଣ୍ଡି ମଟନ୍ ରେସିପି। ସବୁ ମଟନ୍ ରେସିପିଠୁ ଏଇ ମାଟିହାଣ୍ଡି ମଟନ୍ର ରେସିପି ଟିକେ ଅଲଗା ଏବଂ ମଟନ୍ର ସ୍ୱାଦ ମଧ୍ୟ ନିଆରା। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଆପଣମାନେ ଟିପ୍ସ ସବୁ ଜାଣିପାରିବେ। ସହଜ ଉପାୟରେ ପ୍ରସ୍ତୁତ କରିବା ଏଇ ମାଟିହାଣ୍ଡି ମଟନ୍। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ପ୍ରଥମେ ମାଟିହାଣ୍ଡି ମଟନ୍ ପାଇଁ 500 ଗ୍ରାମ ମଟନ୍କୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ଆମେ ସେଥିରେ 1 ଚାମଚ ହଳଦୀ, 1 ଚାମଚ ଲୁଣ ଏବଂ 1 ଚାମଚ ସୋରିଷ ତେଲ ଦେଇ ଗୋଳେଇ ନେବା। ଏଠି ମୁଁ ଅଧା କିଲୋ ମାଂସ ମାନେ 500 ଗ୍ରାମ ମଟନ୍ ପାଇଁ ମୁଁ ଏଠି 200 ଗ୍ରାମ କଟା ପିଆଜ ନେଇଛି। ଏବେ ଆମେ ଏଥିରେ କିଛି ଗୋଟା ମସଲା ଆଡ଼୍ କରିନେବା। 4ଟା ଗୋଟା ଶୁଖିଲା ଲଙ୍କା, ଡାଲଚିନି 2ରୁ 3 ଖଣ୍ଡ, ତେଜପତ୍ର ଗୁଜୁରାତି 2ଟା, ଅଳେଇଚ 1, ସାହି ଜିରା ହାଫ୍ ଚାମଚ, ଲବଙ୍ଗ ଓ ଗୋଲମରିଚ, ଷ୍ଟାର ଫ୍ଲାୱାର 1, ଏଇସବୁକୁ ଆମେ ଏଇଥିରେ ଦେଇଦେବା। ଏବଂ ତାପରେ ଆମେ ଏଥିରେ 1 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ମଧ୍ୟ ଦେଇଦେବା। ତାପରେ 2 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଆମେ ଏଥିରେ ଦେଇଦେବା, 1 ଚାମଚ ଧନିଆ ପାଉଡ଼ର ଆଉ 1 ଚାମଚ ମିଟ୍ ମସଲା ଆମେ ଦେଇଦେବା। ତାପରେ ଏହାକୁ ମଧ୍ୟ ଗୋଳେଇ ନେବା। ମୁଁ ଏଇ ମାଂସ ପାଇଁ ଅଧା କେଜି ମଟନ୍ ପାଇଁ ମୁଁ ଏଠି 100 ଗ୍ରାମ ସୋରିଷ ତେଲ ଗରମ କରିକି ରଖିଛି। ଦେଖନ୍ତୁ ଏଇ ମସଲା ଭଲ ଭାବରେ ଆମେ ଏଇଭଳି ହାତରେ ଭଲ ଭାବରେ ଗୋଳେଇ ସାରିଲା ପରେ ଗରମ କରି ରଖିଥିବା ସୋରିଷ ତେଲକୁ ଦେବା। ସବୁ ତେଲ ଦେବା ନାହିଁ, ଅଧା ତେଲ ଦେବା। ତେଲ ଦେଲା ପରେ ଆଉ କିଛି ସମୟ ଏହାକୁ ଗୋଳେଇ ନେବା। ଏହାକୁ କଭର କରି ଆମେ 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମେ ଗୋଟେ ହାଣ୍ଡିକୁ ଭଲ ଭାବରେ ଧୋଇକି ନେଇଛେ। ବାକି ରଖିଥିବା ସୋରିଷ ତେଲ ଆମେ ଏଥିରେ ଦେଇଦେବା। ମ୍ୟାରିନେଟ୍ କରିକି ରଖିଥିବା ମାଂସ ଆଉ ମସଲାକୁ ଏ ହାଣ୍ଡିରେ ଦେଇଦେବା। ଦେଖନ୍ତୁ ମୁଁ ଏଠି ପାଣି ଜମା ବି ଦେଇନାହିଁ। ଆପଣ ଚାହିଁଲେ ଏଠି ପାଣି ଦେଇପାରିବେ। ଯଦି ଝୋଳ ଅଧିକ ରଖିବା ପାଇଁ ଚାହୁଁଛନ୍ତି ତ ପାଣି ଦେଇପାରିବେ। ତାପରେ ଆମେ ଏହାକୁ କଭର କରିନେଇ ଅଟା ଚକଟାରେ ହାଣ୍ଡିଟିର ସାଇଡ଼ରେ ଆମେ ପୁରା କଭର କରିନେବା, ଯେମିତି ଏହାର ଗ୍ୟାସ୍ କିଛି ବାହାରକୁ ଆସିବନି। ଏଇଭଳି ଭାବରେ ଆମେ ପୁରା ଅଟା ଚକଟାରେ ହାଣ୍ଡିଟିକୁ କଭର କରିନେଲେ। ତ ଏବେ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ କଲାବେଳେ ମନେ ରଖନ୍ତୁ ଫାଷ୍ଟ 3ରୁ 4 ମିନିଟ୍ ଆମେ ଗ୍ୟାସ୍କୁ ପୁରା ହାଇ ଫ୍ଲେମ୍ରେ ରଖିବା। ତାପରେ 3 ମିନିଟ୍ ପରେ ଦେଖନ୍ତୁ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ କମେଇଦେଲି। ତ ଆମେ ଏହାକୁ ଲୋ ଫ୍ଲେମ୍ରେ 45 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ମଝିରେ ମଝିରେ ଟିକେ ହାଣ୍ଡିଟିକୁ କପଡ଼ା ଧରି ଏପଟ ସେପଟ କରୁନେଉଥିବେ, ନହେଲେ ଲାଗିଯିବ ତଳୁ। ଦେଖନ୍ତୁ 45 ମିନିଟ୍ ପରେ ଆମେ ଗ୍ୟାସ୍ ଅଫ୍ କରିନେଇ 10 ମିନିଟ୍ ପରେ ଯେଉଁ ଅଟାର କଭର କରିଥିଲେ ତାକୁ ଆମେ ଛଡ଼େଇ ନେବା। ସାଙ୍ଗେ ସାଙ୍ଗେ ଆମେ କଭର ଛଡ଼େଇ ନେଇ ଗ୍ୟାସ୍ ଅଫ୍ କଲା ପରେ 10 ମିନିଟ୍ ପରେ ଆମେ କଭରଟାକୁ ଅଟା ଯେଉଁ ଥିଲା ଆମର ତାକୁ ଛଡ଼େଇ ନେବା। ଦେଖନ୍ତୁ ମଟନ୍ର ଲୁକ୍ କେମିତି ହେଇଛି। ଦେଖନ୍ତୁ ମଟନ୍ ପୁରା ସିଝି ଯାଇଛି। ମୁଁ ହାତରେ ଆପଣମାନଙ୍କୁ ଭାଙ୍ଗିକି ମଧ୍ୟ ଦେଖେଇବି। ବାକି ରହିଲା ମଟନ୍ ସିଝିବା କଥା, ସେଇଟା ଆପଣଙ୍କ ମଟନ୍ ଉପରେ ଡିପେଣ୍ଡ କରେ। ମଟନ୍ ଯଦି ଭଲ କ୍ୱାଲିଟିର ହେଇଥିବ ତ 45 ମିନିଟ୍ ଭିତରେ ସିଝିଯିବ, ନଚେତ ଆଉ ଟିକେ ଟାଇମ୍ ଲାଗିବ। ଆପଣ ଏଇ ଷ୍ଟେଜ୍ରେ ଚାହିଁଲେ ଗରମ ପାଣି ମଧ୍ୟ ଦେଇକି ଆକୁ ଆଉ ଟିକେ ଝୋଳ ରଖିପାରିବେ, କିନ୍ତୁ ମୁଁ ଏଇଭଳି ମଟନ୍ର ଗ୍ରେଭି ରଖିବା ପାଇଁ ଚାହିଁଥିଲି, ତ ଏତିକି ମୁଁ ରଖିଛି। ଦେଖନ୍ତୁ ଆମର ଏବେ ରେଡ଼ି ହୋଇଗଲା ମାଟିହାଣ୍ଡି ମଟନ୍। ଆପଣମାନେ ଘରେ ନିଶ୍ଚୟ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ ସେୟାର କରିବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ପୁଣି ଆସିବି ଏକ ନୂଆ ରେସିପି ନେଇ।